ଆଜି ଆମେ ଗୋଟେ ନୂତନ କଥା ଆଲୋଚନା କରିବା। କଥାରେ ଅଛି, କର୍ମ ହିଁ ଭଗବାନ। ପ୍ରକୃତରେ ସବୁ କର୍ମ କଲେ ଯେ ଭଗବାନ ପାଇବା, ଏହା ମୋ ମତରେ ଠିକ୍ ହେବ ନାହିଁ। କାହିଁକିନା କର୍ମ ସୁକର୍ମ, କୁକର୍ମ ଅଛି ବା ଭଲ କର୍ମ, ମନ୍ଦ କର୍ମ। ସମସ୍ତେ କୁହନ୍ତି କର୍ମ କଲେ ଭଗବାନ ବା କଷ୍ଟ କଲେ କୃଷ୍ଣ ପାଇବା। ପ୍ରକୃତରେ କଷ୍ଟ କଲେ କୃଷ୍ଣ ପାଇଥିବା ଲୋକ ହିଁ କଷ୍ଟ କରେ ଏବଂ କର୍ମଟା ନିଜେ ଆମେ ସୁକର୍ମ କରିବା କିପରି, ଏଇଟା ଆପଣମାନଙ୍କୁ ଆଜି ମେସେଜ ମୋର ହେଇପାରେ। ଏବେ ଦେଖନ୍ତୁ ଯେ ପୋଷାକ ପରିଚ୍ଛେଦ ପରେ ଆଉ ଗୋଟେ ଆପଣମାନଙ୍କୁ ଉଦାହରଣ ଦେଇ କହିବି ଯେ ରାବଣ ଗୋଟେ ବିଜ୍ଞ ଜ୍ଞାନୀ ଲୋକ ଥିଲେ, କିନ୍ତୁ ତାଙ୍କର କର୍ମ ଯେଉଁ ସୁପର୍ଣ୍ଣରେଖା ବନକୁ ଯାଇଥିଲେ, ରାମଚନ୍ଦ୍ର ଦେଖିଲେ ବା ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ତାଙ୍କେ ପ୍ରସ୍ତାବ ଉପସ୍ଥାପନ କରୁଥିଲେ। ଯେହେତୁ ରାମଚନ୍ଦ୍ର ବିବାହିତ ଥିଲେ, ଲକ୍ଷ୍ମଣ ପାଖକୁ ଏକ ଚିଠି ଲେଖିଥିଲେ ବିବାହ କରିବା ପାଇଁ ବା ଟିକେ ଛଳନାର କର୍ମ ମଧ୍ୟ ଥିଲା। କିନ୍ତୁ ଲକ୍ଷ୍ମଣ ସୁପର୍ଣ୍ଣରେଖାଙ୍କର ନାକ ଛେଦନ କରିବା ଯୋଗୁଁ ରାବଣଙ୍କୁ ତାଙ୍କର ଭଉଣୀ ପାଖକୁ ଯାଇଥିଲେ। ଭଉଣୀ କହିଥିଲେ ରାବଣଙ୍କୁ। ସେଥିରେ ରାବଣ କ୍ରୋଧାନ୍ୱିତ ହୋଇ, ପ୍ରତିଶୋଧ ପରାୟଣ ହୋଇ ତାଙ୍କେ କର୍ମ କରୁଥିଲେ ଏବଂ ସେ ଯେଉଁ କର୍ମ କରିବାକୁ ଯାଇଥିଲେ, ଆଜିକାଲିର ସମାଜରେ ସନ୍ନ୍ୟାସୀ ବେଶ ଧାରଣ କରିବା ଲୋକଙ୍କୁ ସମାଜର ସରଳ, ନିଷ୍କପଟ ବୋଲି ମାନନ୍ତି। ତେଣୁ ସେତେବେଳେ ରାବଣ ସୀତାଙ୍କୁ ଚୋରି କଲା ବେଳେ ଛଦ୍ମବେଶ ବା ସାଧୁ ବେଶରେ ଯାଇଥିଲେ, ଯାହାରି ଫଳରେ ଲକ୍ଷ୍ମଣ ତିନି ଗାର କାଟିଥିବାକୁ ମଧ୍ୟ ଉପେକ୍ଷା କରୁଥିଲେ। ସୀତାଦେବୀ ମା ସେଇ ଗାରକୁ ଭୃକ୍ଷେପ ନ କରି ତାଙ୍କର ସରଳ ବେଶ ବା ଛଦ୍ମବେଶ, ସନ୍ନ୍ୟାସୀ ବେଶକୁ ଧରି ତାଙ୍କର ମନରେ ଭୟ ନଥିଲା ଏବଂ ସେ ଭିକ୍ଷା ଦାନ କରି ଆସିଲା ବେଳେ ତାଙ୍କେ ସେହି ସମୟରେ ରାବଣ ଚୋରି କରିଥିଲେ। ସିଏ ଗୋଟେ କର୍ମ। ଯିଏ ଆଜିକାଲି ଆପଣ ସମାଜ ଦେଖୁଥିବେ, ବାଲି ମାଫିଆ, ଗୋଡ଼ି ମାଫିଆ, ଲୁହାପଥର ମାଫିଆ, ମଦ ମାଫିଆ, ଏମାନଙ୍କ ବି କର୍ମ କରୁଛନ୍ତି। ତାହେଲେ ଆମେ ନେବା ସେଇ କର୍ମ ହିଁ ଭଗବାନ ନାହିଁ। ତେଣୁ ସୁକର୍ମ, ଯେଉଁଟାକି ଭଲ କର୍ମ କରିବା, ଯେଉଁ କର୍ମ ଦ୍ୱାରା କୌଣସି ବ୍ୟକ୍ତିର କିମ୍ବା ନିଜର କିମ୍ବା ଜାତୀୟ ସମ୍ପତ୍ତି ନଷ୍ଟ ହେଉନଥିବ, ସେଇଭଳି କର୍ମ କଲେ ନିଶ୍ଚିତ ଭାବେ ଆମ ରାଜ୍ୟ ବା ଦେଶର ଉନ୍ନତି ହେବ ଏବଂ ନିଜକୁ ନିଜେ ସୁଧାରି ପାରିଲେ ବିଶ୍ୱରେଖା ଆପେ ଆପେ ଖୋଲେ। ତାର କହିବାଟା ଅତି ସହଜ। ମାନେ ଯିଏ ଯାହା କରୁନା କାହିଁକି ଖରାପ, ଆମେ ନିଜେ ଭଲ କାମ କରିବା, ନିଜେ ସତ୍ୟ କଥା କହିବା, ସତ୍କର୍ମରେ ଯିବା, ତାହାରି ହେଲେ ନିଶ୍ଚିତ ଭାବେ ଏ ସମାଜ ବଦଳିବ। ଆଉ ଗୋଟେ ଗପ କହି, ସମସ୍ତେ ଆମେ ଭାବୁଛେ ଯେ ସବୁ ପିଲାମାନେ ଅନ୍ୟ କାମ କରନ୍ତି। ଧରନ୍ତୁ ଗୋଟେ ରାସ୍ତାରେ କୁକୁରଟିଏ ମରି ପଡ଼ିଛି। ଆମ ସବୁ ବାପା ମାଙ୍କର ଇଚ୍ଛା, ଆମ ପିଲା ଧରନି, ଗନ୍ଧେଇବ, ହାତ ଗନ୍ଧେଇବ, ଅନ୍ୟମାନେ କେହି କରିଦିଅନ୍ତୁ। ଇଏ ହେଉଛି ଭାବନା। ଏ ଭାବନାରୁ ଆମେ ଦୂରେଇ ଆସିବା ଏବଂ ସମାଜ ପାଇଁ ସତ୍ୟ କଥା କରିବା, ନିଷ୍ଠାର ସହିତ କର୍ମ କରିବା ଏବଂ ଭଲ କର୍ମ କରିବା। ତାହେଲେ ଆମେ ଗୋଟେ ଭଲ ମଣିଷ ପଣିଆ, ଏଇ ମଣିଷଟେ ହେବା। ଏତିକି କହି ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଇ ରହିଲି। ନମସ୍କାର।